गौरचंद्राय राधिकायै तदालये कृष्णाय कृष्णभक्ताय तद्भक्ताय नमो नमः। हरे कृष्णा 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 हरे हरे, हरे राम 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 हरे हरे। कळयति नयनं दिश दिश बलितं पंकजमिव मृदु मारुत चलेत। कळयति नयनं दिश दिश बलितं पंकजमिव मृदु मारुत चलेतं। केळी विपिनं प्रविशति राधा केळी विपिनं प्रविशति राधा प्रतिपद समुदिता मनसि जबाधा प्रतिपद समुदिता मनसि जबाधा। कळयति नयनं दिश दिश बलितं पंकजमिव मृदु मारुत चलेत। कळयति नयनं कळयति नयनं कळयति नयनं। अस्मदीय गुरुपाद पद्म श्री श्रीमद् भक्ति वेदांत श्रील नारायण गोस्वामी महाराज अनंत कोटि वैष्णव वृंद शुद्धि भक्त वृंद समस्त चरण रे ए अधमर यथाजथ प्रणाम। आमे माने गत अध्याय रे आलोचना करूथिले नारद ऋषि देवर्षि नारद व्यास देव को निजर साधु संगर प्रभाव कथा सुनाउछन्ति कि उचिष्ट लेपानुमोदित द्विजयी शक्रुतुष्म भुंजे तदपास्त किल्लिशः एवं प्रवृतस्य विशुद्ध चेतस सद्धर्म एवात्मा शुचिः प्रजायते। भगवत गीता रे आम मैंने आलोचना करूथिले भगवान कहिचंदि उच्चिष्ट होचि तामसिक खाद्य किंतु एपटे नारद ऋषि कहुचंदि जे उच्चिष्ट साधुमानकर वैष्णवमानकर उच्चिष्ट ग्रहण करिवा फळरे मोर चित्त शुद्धि हेगला। तार विचार होची गोटिए वस्तु भगवत उच्चिष्ट हेबा फळरे भगवान को अर्पण हे जीवा परे ताहा हे जाए प्रसाद महाप्रसाद ताको कहा जाए। एवं से महाप्रसाद जदि कौनसी शुद्ध भक्त पाहंती एवं से शुद्ध भक्तंकर प्रसाद शुद्ध भक्तंकर उच्चिष्ट प्रसाद कहुए महामहाप्रसाद। चैतन्य चरितामृतरे कविराज कृष्णदास गोस्वामी पाद कहुचंदि कृष्णेर उच्चिष्ट हय महाप्रसाद नाम भक्त शेष होइले महा महाप्रसाद ध्यान। हरे कृष्ण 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 हरे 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 राम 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 हरे हरे।
କଲେ କୃଷ୍ଣଙ୍କର ଉଚ୍ଚିଷ୍ଟ ହୋଇଗଲେ ତାହା ମହାପ୍ରସାଦ, ଏବଂ ସେହି ମହାପ୍ରସାଦକୁ ଯଦି କିଏ କୃଷ୍ଣ ଭକ୍ତ ସେବନ କରନ୍ତି ତେବେ ତାଙ୍କର ଉଚ୍ଚିଷ୍ଟ ହୋଇଯିବ ମହାମହାପ୍ରସାଦ। ଅତେବ ଏ ମହାମହାପ୍ରସାଦ ପାଇଲା ପରେ ନାରଦ ଋଷି କହୁଛନ୍ତି, ମୋର ଭିତରେ ଚିତ୍ତ ଶୁଦ୍ଧି ହୋଇଗଲା। ସତରେ ଇଏ ପରମାର୍ଥ ଜଗତରେ ତିନିଟା ବଳ ଦରକାର। କ'ଣ କହିଲେ, ଭକ୍ତ ପଦ ଧୂଲିଆର ଭକ୍ତ ପଦ ଜଲ ଭକ୍ତ ଭୁକ୍ତ ଅବଶେଷ ଏ ତିନି ସାଧନ ବଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ। କଲେ ଭକ୍ତ ପଦ ଧୂଲିଆର ଭକ୍ତ ପଦ ଜଲ, ଭଗବାନଙ୍କର ଭକ୍ତଙ୍କର ପାଦର ଧୂଳି ଏବଂ ଭଗବାନଙ୍କର ଭକ୍ତର ପାଦ ଧୌତ ଜଳ ମାନେ ଭକ୍ତ ଚରଣାମୃତ, ଏବଂ ଭକ୍ତ ଭୁକ୍ତ ଅବଶେଷ, ଭକ୍ତ ପାଇସାରିଲା ପରେ ତାଙ୍କର ଯେଉଁ ଉଚ୍ଚିଷ୍ଟ ମହାମହାପ୍ରସାଦ। ଯଦି ଇଏ ତିନିଟା ବସ୍ତୁ ହେଉଛି ସାଧନର ବଲ୍, ପରମାର୍ଥ ଜଗତରେ କୃଷ୍ଣ ଭକ୍ତି ପାଇବାର ଏକାନ୍ତ ଉପାୟ ଅନନ୍ୟ ପନ୍ଥା ହେଉଛି ଇଏ ଭକ୍ତ ଚରଣାମୃତ, ଭକ୍ତ ପଦ ଧୂଳି ଏବଂ ଭକ୍ତଙ୍କର ଉଚ୍ଚିଷ୍ଟ, ଇଏ ତିନିଟା ବିଶେଷ ଉପଯୋଗୀ। ଏ ତିନି ସାଧନ ହୋଇତେ ଏ ତିନି ସେବା ହୋଇତେ କୃଷ୍ଣ ପ୍ରେମ ହୟ ପୁନଃ ପୁନଃ ସର୍ବଶାସ୍ତ୍ରେ ପୁକାରିଆ କୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ। କହିଲେ ଏ ତିନିଟା ହେଉଛି ଏଇ ତିନୋଟିକୁ ସେବା କରିଲେ, ଏଇ ତିନୋଟିରେ ସେବା ହେବା ଫଳରେ ଭକ୍ତଙ୍କର ଉଦ୍ଧାର ହୋଇଯାଏ, ଭକ୍ତମାନଙ୍କୁ କୃଷ୍ଣ ପ୍ରେମ ପ୍ରାପ୍ତ ହୁଏ, ସେମାନଙ୍କର ମନୁଷ୍ୟ ଜୀବନ ସାର୍ଥକ ହୋଇଯାଏ। ଗୋଟିଏ ଛୋଟ ସାଧାରଣ ଉଦାହରଣ, ନିକଟ ଅତୀତରେ ଘଟିଥିବା ଗୋଟେ ଉଦାହରଣ ମୁଁ ଦେଉଛି। ଆମର ବୃନ୍ଦାବନରେ ଗୋଟିଏ ମଠ ଅଛି, ଯାହାର ନାମ ହେଉଛି ରୂପ ସନାତନ ଗୌଡ଼ୀୟ ମଠ, ସେବାକୁଞ୍ଜ ଗଳିରେ। ସେଠି ଜଣେ ବ୍ରହ୍ମଚାରୀ ରହୁଥିଲେ, ତାଙ୍କର ନାମ ହେଉଛି ପରେଶାନନ୍ଦ ବ୍ରହ୍ମଚାରୀ। ସେ ଯମୁନାକୁ ସ୍ନାନ କରିବାକୁ ଯାଆନ୍ତି, କିନ୍ତୁ ହଠାତ୍ ଗୋଟିଏ ଥରେ ଏପରି ହେଲା, ଗୋଟିଏ ସ୍ପିରିଟ୍ ଯାହାକୁ ଭୂତ ପ୍ରେତ ପିଶାଚ ବୋଲି କିଛି କହନ୍ତି, ତାଙ୍କ ମୁଣ୍ଡରେ ସବାର ହୋଇକି ପଳାଇ ଆସିଲା। ଏବଂ ସିଏ ଯେଉଁ ସମୟରେ ଆସେ, ରାତିରେ ସବୁଦିନ ତାଙ୍କ ଘରକୁ ଆସେ, ସିଏ ସବୁଦିନ ଭୟ ଦେଖାଏ, କିଛି ନା କିଛି କରେ। ଭକ୍ତି ବେଦାନ୍ତ ଭାରତୀ ମହାରାଜ ସନ୍ନ୍ୟାସୀ ହେଲେ ମଧ୍ୟ ସମାଧି ପଟକୁ ଗୋଡ଼ କରିକି ରଖିଥିଲେ, ଶୋଇପଡ଼ିଥିଲେ, ହଠାତ୍ କିଏ ପାଦକୁ ତାଙ୍କର ବୁଲେଇ ଦେଲା, ଭୟ ହୋଇଗଲା। ରାତି ସାରା ଖାଇନାହାନ୍ତି ଏବଂ ରାତି ସାରା ଶୋଇନାହାନ୍ତି କି ଦିନବେଳେ କିଛି ଖାଇପାରିଲେନି। ତିନି ଦିନ ପର୍ଯ୍ୟନ୍ତ ଏଇଭଳି ଅବସ୍ଥା ହେଲା, ସେ କିଛି ନା ଖାଇପାରୁଥାନ୍ତି ନା ଶୋଇପାରୁଥାନ୍ତି, କଣ୍ଟା ମାନେ ଧୀରେ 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 ଶରୀର ଦୁର୍ବଳ ହେବାକୁ ଲାଗିଲା। ହଠାତ୍ ଜଣେ ଆମର ଗୁରୁପାଦ ପଦ୍ମ ଶ୍ରୀଲ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ ଆସିଥିଲେ। ପୁରୁଷୋତ୍ତମ ମାସ ବ୍ରତ ପଡ଼ିଥାଏ, ଯୋଡ଼ା ଆଷାଢ଼ ନବକଳର ସେ ବର୍ଷ ହୋଇଥାଏ 1996। ମହାରାଜ ଗୁରୁଦେବ କହିଲେ ଯେ ତାକୁ ସେଇ ଜାଗାକୁ ଆଣ ଯେଉଁ ଜାଗାରେ ମେସେଜ୍ ହେଉଛି। ଗୁରୁଦେବଙ୍କର ମେସେଜ୍ ହେବା ପରେ ଗୁରୁଦେବ କ'ଣ କଲେ, ଯେ ନିଜର ପାଦଟାକୁ ସେ କ'ଣ କଲେ, ତାଙ୍କର ଭକ୍ତମାନେ ସେ ପାଦର ଧୂଳିରେ ତାଙ୍କର ମସ୍ତକକୁ ଲଗାଇଦେଲେ। ତାପରେ ସିଏ ଏକାଦିକ୍ରମେ 16 ଘଣ୍ଟା ଶୋଇବାକୁ ଲାଗିଲେ, ଆଉ ଉଠିଲା ପରେ ସୁସ୍ଥ ହୋଇଗଲେ। ଇଏ ଭକ୍ତ ପଦ ଧୂଳି, ଇଏ ବିଷୟବସ୍ତୁକୁ ଏତେ ମାତ୍ରାରେ ପ୍ରକାଶ କରିବା କିନ୍ତୁ ଆବଶ୍ୟକ ପଡ଼ିଛି ବୋଲିକି ମୁଁ କହିଦେଲି ଏ ଜାଗାରେ, କିନ୍ତୁ ବିଚାର କରିବାର କଥା ଭକ୍ତ ପଦ ଧୂଳି ଆର ଭକ୍ତ ପଦ ଜଲ, ଭକ୍ତି ଭୁକ୍ତ ଅବଶେଷ ଏ ତିନି ସାଧନ ବଳ, ଶୁଦ୍ଧ ଭକ୍ତଙ୍କର ପାଦର ଧୂଳି ଏବଂ ଶୁଦ୍ଧ ଭକ୍ତଙ୍କର ଚରଣାମୃତରେ
ଭକ୍ତି ପଥରେ ଆଗେଇବାର ଯେଉଁ ରାସ୍ତା ସଫା ହୋଇଯାଏ, ପରିଷ୍କାର ହୋଇଯାଏ ଏବଂ କୁସୁମିତ ହୋଇଯାଏ। ତେଣୁ ଆଜି ଭକ୍ତି ନାରଦ ଋଷି ସେ କଥା କହିଲେ ଯେ ଯେ ଭଗବାନଙ୍କର ଭକ୍ତଙ୍କର ଯେଉଁ ସାଧୁ ବୈଷ୍ଣବମାନଙ୍କର ଉଚ୍ଚିଷ୍ଟ ଅବଶିଷ୍ଟ ମୋତେ ପ୍ରାପ୍ତ ହେଉଥିଲା, ସେମାନେ ସେ ବର୍ତ୍ତନରେ ପତ୍ରରେ ପ୍ରସାଦ ପାଇସାରିଲା ପରେ ସେମାନେ ପଳାଇ ଯାଉଥିଲେ, ଆଉ ସେଇ ପ୍ରସାଦକୁ ଯାହା କଣିକାଏ କଣିକାଏ ଲାଗିଥିଲା ସେ ଉଚ୍ଚିଷ୍ଟ ପ୍ରସାଦକୁ ମୁଁ ନେଇ ପାନ କରୁଥିଲି, ଯାହାଫଳରେ ମୋର ବିଶେଷ ଭାବରେ ହୃଦୟ ଶୁଦ୍ଧ ହେଉଥିଲା। ଏଇ ଉଚ୍ଚିଷ୍ଟ କଥା ପଡ଼ିଲେ ଗୋଟିଏ କଥା ମନ ପଡ଼େ, ଶ୍ରୀ ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ ଆଦିଲୀଳା, ମଧ୍ୟଲୀଳା ଏବଂ ଅନ୍ତଲୀଳା, ଅନ୍ତଲୀଳାର 16 ଅଧ୍ୟାୟରେ ଗୋଟିଏ ଚରିତ ବର୍ଣ୍ଣନା ହୋଇଛି, ଯାହାର ନାମ ହେଉଛି କାଳିଦାସଙ୍କ ଚରିତ। କାଳିଦାସ ଯେଉଁଛନ୍ତି ରଘୁନାଥ ଦାସ ଗୋସ୍ୱାମୀ ପାଦଙ୍କର ବନ୍ଧୁ ବାନ୍ଧବ ବା ଜ୍ଞାନ୍ତି କୁଟୁମ୍ବ। ଗୌଡ଼ ଦେଶେ ହୟଜତ ବୈଷ୍ଣବେର ଗଣ ସବାର ଉଚ୍ଚିଷ୍ଟ ତେହ କରିଲା ଭୋଜନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ। କାଳିଦାସ ଯେ ରଘୁନାଥ ଦାସ ଗୋସ୍ୱାମୀଙ୍କର ଜ୍ଞାନ୍ତି କୁଟୁମ୍ବ, ତାଙ୍କର ଗୋଟେ ସ୍ୱଭାବ ଥାଏ ବୈଷ୍ଣବ। ଗୌଡ଼ ଦେଶ ମାନେ ବଙ୍ଗଳାର, ଗୌଡ଼ ଦେଶରେ ଯେତେ ବୈଷ୍ଣବ ଥିଲେ, ବୈଷ୍ଣବମାନଙ୍କର ପାର୍ଷଦ ମାନେ ଥିଲେ, ସିଏ କାଳିଦାସ ସମସ୍ତଙ୍କ ଘରକୁ ଯାଉଥିଲେ, କିଛି ଉପହାର ନେଇ କାହାଙ୍କ ଘରକୁ କ'ଣ ଫଳମୂଳ ପ୍ରସାଦ ନେଇ ଯାଉଥିଲେ ଏବଂ କହୁଥିଲେ ଆପଣଙ୍କୁ ଭୋଗ ଲଗାନ୍ତୁ। ଭୋଗ ଲଗାଇ ସାରିଲା ପରେ ସିଏ ତାକୁ ସମସ୍ତ ପ୍ରସାଦକୁ ଭକ୍ତ ବୈଷ୍ଣବଙ୍କୁ ପରିବେଷଣ କରୁଥିଲେ ଏବଂ ବୈଷ୍ଣବ ପ୍ରସାଦ ପାଇଲା ପରେ ନିଜେ ପୁଣି ତାକୁ ଗ୍ରହଣ କରୁଥିଲେ। ଉଚ୍ଚିଷ୍ଟ ସମସ୍ତ ବୈଷ୍ଣବଙ୍କର ଉଚ୍ଚିଷ୍ଟକୁ ଶ୍ରଦ୍ଧା ଆଉ ବିଶ୍ୱାସ ଏବଂ ଦୃଢ଼ ନିଷ୍ଠାର ସହିତ ତାକୁ ପାଳନ କରୁଥିଲେ। ଭଗବତ ବୈଷ୍ଣବଙ୍କ ଠାରେ ଜାତି ବୁଦ୍ଧି ନଥିଲା ଏବଂ ବୈଷ୍ଣବଙ୍କର ଉଚ୍ଚିଷ୍ଟରେ ମଧ୍ୟ କେବଳ ଦ୍ରବ୍ୟ ବୁଦ୍ଧି ନଥିଲା, ସେଠି ଭଗବତ ବୁଦ୍ଧି ଥିଲା। ଭଗବତ ବୁଦ୍ଧି ଥିବା ଯୋଗୁଁ ସେ ଉଚ୍ଚିଷ୍ଟ ପାଉଥିଲେ ସମସ୍ତଙ୍କର, ସମସ୍ତ ବୈଷ୍ଣବ ପାଖକୁ ଯାଉଥିଲେ ଏବଂ ସମସ୍ତ ବୈଷ୍ଣବଙ୍କୁ ପ୍ରସାଦ ଅର୍ପଣ କରୁଥିଲେ। ନିଜେ ଉପହାର ସ୍ୱରୂପ କିଛି ଭୋଗ ନେଉଥିଲେ, ଭଗବାନଙ୍କୁ ଭୋଗ ଲଗାଇ ପ୍ରସାଦ କରୁଥିଲେ ଏବଂ ସେ ପ୍ରସାଦକୁ ବୈଷ୍ଣବ ପାଇସାରିଲା ପରେ ତାକୁ ସେ ନିଜେ ଗ୍ରହଣ କରୁଥିଲେ। ଗୌଡ଼ ଦେଶରେ ଜଣେ ଝାଡ଼ୁ ଠାକୁର ଯିଏ ନୀଚ ଜାତିରେ ଜନ୍ମ ନେଇଥିଲେ, ଝାଡ଼ୁ ଠାକୁରଙ୍କ ପାଖକୁ ଗଲେ, ସୁମିଷ୍ଟ ଆମ୍ବ ନେଇକି ଯାଇଛନ୍ତି ଏବଂ ଝାଡ଼ୁ ଠାକୁରଙ୍କୁ ଅର୍ପଣ କଲେ। କିନ୍ତୁ ଝାଡ଼ୁ ଠାକୁର ନିଜେ ନୀଚ ଜାତିରେ ହେଇଥିବା ଯୋଗୁଁ ସିଏ କାହାକୁ ହେଲେ ନିଜର ଉଚ୍ଚିଷ୍ଟ ପ୍ରଦାନ କରୁନଥିଲେ। କିନ୍ତୁ ବୈଷ୍ଣବ କୌଣସି ପ୍ରକାର ଜାତି ବୁଦ୍ଧି ବୈଷ୍ଣବଙ୍କ ଠାରେ, ମନୁଷ୍ୟ ଗୁରୁଦେବଙ୍କ ଠାରେ ମନୁଷ୍ୟ ବୁଦ୍ଧି, ବିଗ୍ରହଙ୍କ ଠାରେ ଦାରୁ ବୁଦ୍ଧି, ଶାଳଗ୍ରାମ ଠାରେ ଶିଳା ବୁଦ୍ଧି, ତୀର୍ଥରେ ଜଳ ବୁଦ୍ଧି, ଏହି ବସ୍ତୁ ହେଲେ ପରମାର୍ଥର ଠାରୁ ପତନ ହୋଇଯାଏ। ତେଣୁ ବୈଷ୍ଣବ ଠାରେ ଜାତି ବୁଦ୍ଧି କେବେ କରିବା ଉଚିତ ନୁହଁ। ତେଣୁ ଝାଡ଼ୁ ଠାକୁର ନୀଚ ଜାତିରେ ଜନ୍ମ ନେଇଥିଲେ, ନୀଚ ଜାତିରେ ଜନ୍ମ ନେଇଥିଲେ ମଧ୍ୟ ତାଙ୍କର ବୈଷ୍ଣବତା ବହୁତ ଉଚ୍ଚରେ। କାଳିଦାସ ତାଙ୍କର ଉଚ୍ଚିଷ୍ଟ ପାଇବା ପାଇଁ, ଝାଡ଼ୁ ଠାକୁରଙ୍କର ଉଚ୍ଚିଷ୍ଟ ପାଇବା ପାଇଁ ମନ ବଳେଇଲେ, ମନରେ ପ୍ରଚୁର ଲାଳସା ହେଲା। ଥରେ ଆମ୍ବ ନେଇ ଦିନେ ତାଙ୍କର ଘରକୁ ଗଲେ, ବୈଷ୍ଣବ ସଙ୍ଗେତେ ମନ ଆନନ୍ଦିତ ଅନୁକ୍ଷଣ ସଦାହୟ କୃଷ୍ଣ ପରସଙ୍ଗ। ଭଗ ଇଷ୍ଟ ଗୋଷ୍ଠୀ ହେଲା, ଭଗବାନଙ୍କର କୃଷ୍ଣଙ୍କର ନାମ ରୂପ ଲୀଳାଗୁଣ କୀର୍ତ୍ତନ ହେଲା। ଶେଷରେ ବୈଷ୍ଣବ ଶିରୋମଣି ଝାଡ଼ୁ ଠାକୁରଙ୍କୁ କାଳିଦାସ କହିଲେ, ମହାତ୍ମା ହେ ବୈଷ୍ଣବ ଠାକୁର, ଆପଣ ବର୍ତ୍ତମାନ ଭଗବାନ କୃଷ୍ଣଙ୍କୁ ଭୋଗ ଲଗାଇ ଆମ୍ବକୁ ଆପଣ ପ୍ରସାଦ ରୂପରେ ପାଆନ୍ତୁ। ସେ କହିଲେ, ଆମେ ତ ମୁଁ ତ ନୀଚ ଜାତି, ଆପଣ ମୋ ଘରେ ପ୍ରସାଦ ପାଇପାରିବେନି, ତେଣୁ ଆପଣଙ୍କୁ ଛାଡ଼ିବା ପାଇଁ ଗଲେ। କାଳି ଠାକୁର ଝାଡ଼ୁ ଠାକୁର କାଳିଦାସଙ୍କୁ ଧୀରେ ଧୀରେ ପଥକୁ ଦେଖାଇ ଦେଖାଇ ଦୁଆରପଟକୁ ଆସିଲେ ଏବଂ କାଳି ଠାକୁର ପଳାଇ ଗଲା ପରେ ଘରକୁ ଫେରିଲେ ଝାଡ଼ୁ ଠାକୁର। ଭଗବାନ କୃଷ୍ଣଙ୍କୁ ଭୋଗ ଲଗାଇଲେ ଏବଂ ଭୋଗ ଲଗାଇ ସାରିଲା ପରେ ଆମ୍ବକୁ ନିଜେ ପାଇଲେ, ଚୁଷି ଚୁଷି ଆମ୍ବକୁ ପାଇଲେ ଏବଂ ନିଜେ ଆମ୍ବ ପାଇସାରିଲା ପରେ ନିଜ ପତ୍ନୀଙ୍କୁ ମଧ୍ୟ ଦେଲେ, ଆଉ ସେ ଆମ୍ବ ଟାକୁଆରୁ
ସମସ୍ତ ରସକୁ ଟାଣି ନେଇ ଶୋଷି ଦେଇ ଭଗବତ ପ୍ରସାଦକୁ ଶୋଷଣ କଲେ ଏବଂ ନିଜେ ଗ୍ରହଣ କଲେ। ସେବା କରିସାରିଲା ପରେ ଆମ୍ବ ଟାକୁ ଆଉ ଚୋପାକୁ ନେଇକି ବାଡ଼ିରେ ପକେଇଲେ। କିନ୍ତୁ କାଳିଦାସ ଝାଡ଼ୁ ଠାକୁର ଠାରୁ ପଳେଇ ଯାଇଥିଲେ ମଧ୍ୟ, କିନ୍ତୁ ସେ ଘରକୁ ବସ୍ତୁତଃ ଯାଇନଥିଲେ, ଲୁଚିକି ରହିଥିଲେ ଝାଡ଼ୁ ଠାକୁରଙ୍କୁ। କାରଣ ଯେତେ ମାଗିଲେ ମଧ୍ୟ, ହାତ ପାତିକି ମାଗିଲେ ମଧ୍ୟ ଝାଡ଼ୁ ଠାକୁର କେବେ ଉଚ୍ଚିଷ୍ଟ ପ୍ରଦାନ କରୁନଥିଲେ। ତେଣୁ ଲୁଚି ଝାଡ଼ୁ ଠାକୁରଙ୍କୁ ଉଚ୍ଚିଷ୍ଟକୁ ସେ ପାନ କରିଥିଲେ, ସେବନ କରିଥିଲେ ସେଠି ଉଚ୍ଚିଷ୍ଟ। କିନ୍ତୁ ଏବେ ଏପରି ଦେଖାଯାଏ ଯେ ବୈଷ୍ଣବ ଠାରୁ ଯଦି ଉଚ୍ଚିଷ୍ଟ ପାଇବାର ସମୟ ହେଲେ, ଯଦି ଉଚ୍ଚିଷ୍ଟ ମିଳିଗଲା ତାହେଲେ ଉନ୍ନତ ବୈଷ୍ଣବ ହୋଇଥିଲେ। ସେ ବୈଷ୍ଣବର ଉଚ୍ଚିଷ୍ଟକୁ ସେବା କରିବା ବିଶେଷ ବିଧେୟ। କିନ୍ତୁ ଯଦି ଭଗବତ ବୁଦ୍ଧିର ସହିତ, ପ୍ରସାଦ ବୁଦ୍ଧିର ସହିତ ହେଲେ ତାହା ବିଶେଷ ଫଳଦାୟକ ହୁଏ। ଆଉ ସେଇ କାଳିଦାସ ଯାହାଙ୍କର ବିଶେଷ ଶ୍ରଦ୍ଧା ଆଉ ଉଚ୍ଚିଷ୍ଟ ଗ୍ରହଣ କରିବାର ଆଦର ଥିଲା, ଯେ ଭଗବତ ବୁଦ୍ଧିରେ ସମସ୍ତ ବୈଷ୍ଣବମାନଙ୍କର ଉଚ୍ଚିଷ୍ଟକୁ ଗ୍ରହଣ କରୁଥିଲେ, ସିଏ ଯେତେବେଳେ ଜଗନ୍ନାଥ ପୁରୀ ଆସିଲେ, ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁଙ୍କ ସହିତ ଗମ୍ଭୀରାରୁ ଆସୁଥିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ, ସବୁଦିନ ଗୋଟିଏ ନିୟମ ଥାଏ। ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ବଙ୍ଗଳାର ଯେତେ ଭକ୍ତ ଆସିଲେ, ସେମାନେ ପ୍ରଥମେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଯାଉନଥିଲେ, ସିଧା ସିଧା ଗମ୍ଭୀରାକୁ ଯାଉଥିଲେ। ପ୍ରତାପ ରୁଦ୍ରଦେବ ସାରବଭୌମ ଭଟ୍ଟାଚାର୍ଯ୍ୟଙ୍କୁ ପଚାରିଲେ ଯେ ବୈଷ୍ଣବମାନେ, ଗୌଡ଼ୀୟ ବୈଷ୍ଣବମାନେ ଜଗନ୍ନାଥ ଦର୍ଶନ ନକରି ସିଧା ସିଧା ଗମ୍ଭୀରାକୁ ଯାଉଛନ୍ତି। ସାରବଭୌମ ଭଟ୍ଟାଚାର୍ଯ୍ୟ ବୁଝେଇ ଦେଲେ ଜଗନ୍ନାଥଙ୍କ ଦର୍ଶନ ସ୍ୱତନ୍ତ୍ର ଭାବରେ ହୁଏନି, ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ବୈଷ୍ଣବଙ୍କର ଆନୁଗତ୍ୟରେ ଜଗନ୍ନାଥଙ୍କ ଦର୍ଶନ ହୁଏ। ତେଣୁ ସେମାନେ ମହାପ୍ରଭୁଙ୍କ ସହିତ ଜଗନ୍ନାଥ ଦର୍ଶନ କରିବାକୁ ଆସିବେ। ଭଜ ଭଜରେ ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, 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 ଭଜ ଆନନ୍ଦ କନ୍ଦ ଭଜ ପରମାନନ୍ଦ, ଭଜ ଆନନ୍ଦ କନ୍ଦ ଭଜ ପରମାନନ୍ଦ, ଭଜ ଆନନ୍ଦ ସାଗରେ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଆନନ୍ଦ ସାଗରେ ରାଧା ଗୋବିନ୍ଦ, ଜୟ ହୋ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, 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 ଭଜ ଭଜରେ ମନୁଆ।